ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେସ୍ ବ୍ଲଗ୍କୁ। ତ ବ୍ଲଗ୍ଟି ମୋର ବର୍ତ୍ତମାନ ଷ୍ଟାର୍ଟ ହୋଇଯାଇଛି। ବ୍ରେକଫାଷ୍ଟ ହେରିକା ଠାକୁର ପୂଜା ସବୁ ସରିଲାଣି, ଆଉ ଗୁନୁ କ୍ଲାସ୍ କରୁଛି, ନାନୁ ସେଠି ଖେଳୁଛି ତା ପାଖରେ, ନା କ'ଣ କରୁଛି, ମୁଁ ଏ ଘରେ ଅଛି ଯେହେତୁ ସେ ଘରେ କ୍ଲାସ୍ କରୁଛି, ଆଉ ବୋଉ ବି ଯାହା ବି ସେ ଯାଇ ଖରାରେ ବସିଛନ୍ତି। ଆଉ କିଛି ରୋଷେଇ ଆଜି ବେଶୀ କିଛି ନାହିଁ, କାହିଁକିନା ଯେମିତି କହିଥିଲି କାଲି ରାତିରେ କେହି କିଛି ଖାଇନାହାନ୍ତି, ତ ତରକାରୀ ପତ୍ର ଟିକେ ଅଛି ଏମିତି, ଆଉ ଅଳ୍ପ ଯାହା ଟିକେ ଏମିତି ବନେଇଦେବି, ଭାତ କରିବି, ବାସ୍ ସେତିକି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିପାରିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯଦି ଭଲ ଲାଗୁଥାଏ ତ ନିହାତି ଭାବରେ ଲାଇକ୍ କରିବେ। ଆଉ ଦିନଯାକର ଯାହା ଯେମିତି କାମ ମୁଁ ପୁଣି ଆପଣମାନଙ୍କ ସହ ସେୟାର କରୁଛି। ତ ରୋଷେଇ ଆଉ କିଛି ଦେଖେଇବିନି, କାହିଁକିନା ବେଶୀ କିଛି ରୋଷେଇ ନାହିଁ ଯେମିତି କହିଲି, ତ ଯେ ଅଳ୍ପ ଟିକେ ଆଉ କିଛି କରିଦେବି। ତ ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା। ଆମେ ଏଠି ଲଲିପପ୍ ଖାଉଛୁ, ଏଇଟା ମୋର କୋଲା ଫ୍ଲେଭର। ନାନୁ ତୋର କେଉଁ ଫ୍ଲେଭର? ତାର ଅରେଞ୍ଜ ଫ୍ଲେଭର, କିନ୍ତୁ ଗ୍ଲୁକୋଣ୍ଡି ଭରିଆ ଟେଷ୍ଟ ହେଉଛି। ମୋର ଏଇଟା କୋକୋ କୋଲା ଫ୍ଲେଭର ଟେଷ୍ଟ ହେଉଛି। ନାନୁ ଲଲିପପ୍ କେମିତିକା ଲାଗୁଛି? କେମିତିକା ଲାଗୁଛି ଲଲିପପ୍? ମା ଏଠି ଖରା ଖାଇକି ଆସିଲି। ମାମା ଏଠି ପରିବା କାଟୁଛି, ଦେଖନ୍ତୁ। ମା ଏଇନା ଖରା ଖାଇକି ଆସିଲେ। ମାମା ଏଠି ପରିବା କାଟୁଛି, ଦେଖିପାରୁଥିବେ। ମା ସେଠୁ ଖରା ଖାଇକି ଆସିଲେ। ମୁଁ ଏଇନା ଲଲିପପ୍ ଖାଇ ଖାଇକି ମାମାର ଭିଡ଼ିଓ କରୁଛି। କଣ ଖାଉଛନ୍ତି ବାବା? ତମେ କଣ ଖାଉଛ? ଗୋଟାଏ ଖାଇବାର ନାହିଁ, ସେତ ଯାକ ଧରିକିରି ତାକୁ ଦଉନି କି କିଛି ନାହିଁ, ଡବାର ଥୋଇବାକୁ ଆଇନ ଦେଖୁଣୁ ପିଟୁଛି, ମୁଁ ଦେଖୁଣ ଟଙ୍କି ଧରିକି ପିଟୁଛି ନା, ତାକୁ ହଉଛି ଆଗା ଟଙ୍କି ଧରିକି ମତେ ପିଟୁଛି। ସିଙ୍ଗଡ଼ା ଆଣିଥିଲେ ନାଲି ଚାକୁ, ନାଲି ଚାକୁ ସିଙ୍ଗଡ଼ା ମତେ ବାଡ଼ଉଛି, ସବୁବେଳେ ମତେ ବାଡ଼େଇଲା, କଣ ଯେ ମତେ ଏମିତି ବାଡ଼ଉଛୁ? ଏ ବୋଲ ହନା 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 ମାନେ ସେ ବିସ୍କେଟ ମୁଁ ତାକୁ ମାଗି ଦଉଛି ହେଲେ ଗା, ସେ ମତେ ବାଡ଼ଉଛି। ତୁ ତ ଖାଉଛୁ ସେ ବିସ୍କେଟ? ଆମେ ସବୁ ଖାଇସାରିଲୁ ଆମର, ସିଏ ଆସିକି ଯାଇଥିଲେ ବାଥରୁମ, ତ ତାଙ୍କର ଥିଲା କଟାଉଟା। ଗୁନୁରାଜ ମନକୁ ଆଇଲାନି, କାଲି ଚାରି ଚାରିଟା ଖାଇଥିଲେ, ଆଜି ଗୋଟାଏ କଥା ମନକୁ ଆଇଲାନି, ଦିଟା ସିଏ ଅଢେଇଟା ଖାଇଛି, ଇଏ ସବୁ ଖାଉଛି, ଯେମିତି ଡଙ୍କିରେ ଖାଉଛି ଆମେ। ଆଜି ମୁତି ଦେଇଛି ସେଜରେ ସେ, ଆଜି କେତେବେଳେ ମୁତେଇ ନା ମୁତିକି ମୁଁ ସେଠି କମଳ ପକେଇଛି, ସେ କମଳ ଓଦା ସବୁ ଓଦା, ମୁଁ କହିଲି ଆଣିକି କମଳ ଧୁଆ ହବ। ସବୁ ଗୁଣ୍ଡ କରିକି କେମିତି କରୁଛି, ମାଗିଲା କଣ ବାଡ଼ଉଛି। ତ ବର୍ତ୍ତମାନ ଦେଖିବାର ଥିଲା ରାତିର ଡିନର ଚାଲିଛି, ତ ଡିନରରେ ରୁଟି ସନ୍ତୁଳା ଆଉ ଛେନା ଗୁଡ଼, ତ ଗୁନୁ ତା ବାବା ଆଉ ବୋଉ ଖାଉଛନ୍ତି, ନାନୁ ଖାଇସାରିଲାଣି। ଆଉ ମୁଁ ଯେହେତୁ ଇନ୍ସୁଲିନ୍ ନେଇଛି ତ ଜାଣିଥିବି ଇନ୍ସୁଲିନ୍ ନେବାର 15 ମିନିଟ୍ ପରେ ଖାଇବି, ସେଥିପାଇଁ ମୁଁ ଖାଇନି, ତ ସେମାନେ ଖାଇସାରିଲେ ମୁଁ ଖାଇବି। ଆଉ ଏଠି ନାନୁ ଦେଖନ୍ତୁ ଖାଇକି କେମିତି ମୋବାଇଲ ଖେଳରେ ଗେମ୍ ଦେଖୁଛି, ଇଆଡ଼େ ଅନଉନି ବି ଟିକେ ହେଲେ, ତ ଖାଇକି ବାସନକୁସନ ଧୋଇଦେବି, ବାସ ଆଉ କିଛି କାମ ନାହିଁ, ପୁଣି ଆପଣମାନଙ୍କୁ ଭିଡ଼ିଓଟା ଏଣ୍ଡ କଲାବେଳେ ପୁଣି ଦେଖେଇବି। ଆଉ ହଁ, ମୁଁ ଏଥିରେ ଆପଣମାନଙ୍କୁ ଗୋଟେ ଜାଗା ଆଜି ଦେଖେଇବି, ସେ ଜାଗାଟା କେଉଁ ଜାଗା କ'ଣ ଆପଣମାନେ ନିହାତି ଗେସ୍ କରିକି କହିବେ, ଆଉ ମୁଁ କିନ୍ତୁ କହିବିନି ସେ ଜାଗାଟା କ'ଣ, ମୁଁ ନେକ୍ସଟ ବ୍ଲଗ୍ରେ ମୋର ସେଟାକୁ କହିବି ସେଟା କେଉଁ ଜାଗା କ'ଣ, ତ ଆପଣମାନେ ନିହାତି ଭାବରେ ଗେସ୍ କରିକି କମେଣ୍ଟ ବକ୍ସରେ ଲେଖିବେ ସେ ଜାଗାଟା କ'ଣ ବୋଲି। ତ
ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ମୁଁ ସେ ଜାଗାଟି ଆପଣମାନଙ୍କ ସହ ସେୟାର କରିବି। ତ ବର୍ତ୍ତମାନ ଆମେ ଶୋଇବାକୁ ଆସିଛୁ ହେରି, ଦେଖନ୍ତୁ ନାନୁକୁ କେମିତି ସେ ଦୁଷ୍ଟ ହେଉଛି। ଏଗାରଟା ହେଲାଣି, ତାକୁ ନିଦ ହେଉନି। ଏଠି ସବୁ କମଳ ଆଉ ତକିଆ ଫକିଆକୁ ସବୁ ତଳେ ଫିଙ୍ଗା ଫିଙ୍ଗି କରୁଛି, କେତେ ଦୁଷ୍ଟ ଦେଖନ୍ତୁ। ସମସ୍ତେ କହୁଛନ୍ତି ନା ନାନୁ ବହୁତ ସୁନା ପିଲା, ତ ନାନୁର ସୁନା ଦେଖନ୍ତୁ, ସବୁଠୁ ଦୁଷ୍ଟ। ଆଉ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ଗୋଟେ ନୂଆ ବ୍ଲଗ୍, ଗୋଟେ ନୂଆ ସକାଳରେ। ତ ସେପର୍ଯ୍ୟନ୍ତ ବିଦାୟ ନେଉଛି, ବାଏ ବାଏ, ଗୁଡ୍ ନାଇଟ୍। ସମସ୍ତେ ସୁସ୍ଥ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ, ଏବଂ ଭିଡ଼ିଓଟିରେ ଲାଷ୍ଟକୁ ଦେଖନ୍ତୁ ମୁଁ କ'ଣ ପକାଇ। ଆମର ଛିଆଣ ଗୋଟେ ଫଟୋ ମାରିବେ ଆପଣ। ଆଗକୁ ଯିବେ।